ପୁରୀ ଜିଲ୍ଲା ନିମାପଡ଼ା ଓ ଗୋପ ବ୍ଲକରେ ବନ୍ୟାର କରାଳ ରୂପ ଦେଖିବାକୁ ମିଳିଛି। କୁଶଭଦ୍ରା ଓ ଧନୁଆ ନଦୀରେ ବନ୍ୟାଜଳ ଯୋଗୁଁ ଏହି ଦୁଇ ବ୍ଲକରେ ଅନେକ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଗୋପ ବ୍ଲକ ଗଣେଶ୍ୱରପୁର ପଞ୍ଚାୟତ ଖଣ୍ଡିଆକୁଥାରେ କୁଶଭଦ୍ରା ନଦୀରେ 30 ଫୁଟର ଗୋଟିଏ ଘାଇ ହୋଇଛି। ଘାଇ ଯୋଗୁଁ ଗଣେଶ୍ୱରପୁର, ନାଗପୁର, ରାହାଙ୍ଗର, ରା ଉଭରା, ବେଦପୁର, ଅଣ୍ଡ୍ରାଇ, ଇଚ୍ଛାପୁର ଆଦି ପଞ୍ଚାୟତର ଶତାଧିକ ଗାଁ ଜଳମଗ୍ନ ହୋଇପଡ଼ିଛି। ଆଜି ସକାଳେ ନିମାପଡ଼ା ବିଧାୟକ ତଥା ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ପୁରୀ ଜିଲ୍ଲାପାଳ ଖାଇ ହୋଇଥିବା ସ୍ଥାନରେ ପହଞ୍ଚି ସ୍ଥିତି ବୁଲି ଦେଖିଛନ୍ତି। ମନ୍ତ୍ରୀ ବନ୍ୟାଞ୍ଚଳର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ବନ୍ୟା ବିପନ୍ନଙ୍କ ଲାଗି ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ, ପିଇବା ପାଣି, ଗୋଖାଦ୍ୟ ଯୋଗାଣ ସହିତ ଆବଶ୍ୟକ ସ୍ଥଳେ ଲୋକଙ୍କୁ ନିରାପଦ ଉଚ୍ଚସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ସଜାଗ ଥିବା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। କଥା କିଛି ନଥିଲା, ଏଠି କାଲି ମଧ୍ୟ ୱାକ୍ ଥ୍ରୁ କରିକି ଯାଇଛନ୍ତି। ଏଠି ବିପଦର ସେହିପରି ଭାବରେ କିଛି ସମ୍ଭାବନା ଆମେ ଦେଖିନଥିଲୁ। ବିଳମ୍ବିତ ରାତିରେ ଯେହେତୁ ହଠାତ୍ ଏହି କଥାଟି ହେଲା, ତେଣୁ ଏକ ସମସ୍ୟାଟି ହେଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆପଣଙ୍କର ନାଗପୁର ପଞ୍ଚାୟତର ସୋହପୁର ଏବଂ ବେଦପୁର ପଞ୍ଚାୟତର ଖଣ୍ଡିଆକୁଦୁ, ବେଦପୁର ପଞ୍ଚାୟତର ଖଣ୍ଡିଆକୁଦୁ ଏଇ ଦୁଇଟାଯାକ ଗାଁକୁ ଇଭାକୁଏଟ୍ କରାସରିଛି। ସେମାନଙ୍କୁ ଗୋଟା ଯେଉଁ ଉଚ୍ଚ ଜାଗାକୁ ନିଆସରିଛି। ତାଙ୍କ ପାଇଁ ଗାଈ ଗୋରୁଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି, ଶୁଖିଲା ଖାଦ୍ୟର ବ୍ୟବସ୍ଥା ହେଇଛି, ପିଇବା ପାଣିର ବ୍ୟବସ୍ଥା ହେଇଛି। ଏ ସମସ୍ତ କଥାଗୁଡ଼ିକ ପ୍ରଥମତଃ କାର୍ଯ୍ୟକାରୀ କରାହେଇଛି। ବର୍ତ୍ତମାନ ଯେଉଁମାନେ ବନ୍ଧ ଉପରେ ଅଛନ୍ତି ସେମାନଙ୍କ ପାଇଁ କ'ଣ ରହିଛି? ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଦିଆହେଉଛି। ସେମାନଙ୍କୁ ଏବେ ବର୍ତ୍ତମାନ ପଲିଥିନ୍ ଦେବା ପାଇଁ ତହସିଲଦାରଙ୍କୁ ମୁଁ ନିର୍ଦ୍ଦେଶ ଦେଲି, ଆର୍ଆଇ ବର୍ତ୍ତମାନ ଆଣିକି ତାଙ୍କୁ ପଲିଥିନ୍ ଦେଉଛନ୍ତି। ରାତିରେ ସେହିପରି ଧନୁଆ ନଦୀ ବନ୍ୟା ଯୋଗୁଁ ନିମାପଡ଼ା ଓ ଗୋପ ବ୍ଲକର ବହୁ ପଞ୍ଚାୟତ ଜଳଘେରରେ ରହିଛି। ରାସ୍ତା ଉପରେ 3-4 ଫୁଟ ଉଚ୍ଚର ବନ୍ୟାଜଳ ପ୍ରଭାବିତ ହେବାରୁ ନିମାପଡ଼ା ପିପିଲି ଓ ନିମାପଡ଼ା ପଳଙ୍ଗା ମୁଖ୍ୟ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବନ୍ୟାଘେରରେ ଥିବା ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି।